1,00,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଲେ IAS ଅଧିକାରୀ। ଅଧିକାରୀ ଜଣକ ହେଉଛନ୍ତି ରାଜ୍ୟ ସରକାରଙ୍କ ଉଦ୍ୟାନ ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ଏକ ବିଲ୍ ପାସ୍ କରାଇଦେବା ନାଁରେ ନେଉଥିଲେ ଲାଞ୍ଚ। ଠିକ୍ ସେତିକି ବେଳେ ଭିଜିଲାନ୍ସ କରିଥିଲା କାବୁ। ବିଜୟ କେତନଙ୍କ ଅଫିସ ସମେତ ଅନ୍ୟ କେତେକ ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନା ଆଧାରରେ ଉଦ୍ୟାନ ବିଭାଗରେ ବ୍ୟାପକ ଲାଞ୍ଚ କାରବାର ହେଉଥିବା ଅଭିଯୋଗ ଆସିଥିଲା। ଆଉ ସେହି ଅଭିଯୋଗକୁ ଆଧାର କରି ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିଲେ ଅଧିକାରୀ। ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ।